ଗାନ୍ଧୀଙ୍କ ପାଇଁ ରାଜବାସ ତୋଳିଦେଲେ ରାଜକୁମାରୀ। କଂଗ୍ରେସର ରାଜକୁମାରଙ୍କୁ ଏକ ବଡ଼ ଉପହାର ଦେଲେ ରାଜକୁମାରୀ। ମୋଦୀ ଘରୁ ତୋଳିଦେଲେ ହେଲେ ମହିଳା ଘରେ ରହିବାକୁ ଡାକିଲେ। ରାହୁଲ ଗାନ୍ଧୀଙ୍କ ନାଁରେ ଲେଖିଦେଲେ ଚାରି ମହଲାର କୋଠା। ଦର୍ଶକ ବନ୍ଧୁ, ମୋଦୀ ସିନା ରାହୁଲ ଗାନ୍ଧୀଙ୍କୁ ଘରୁ ବାହାର କରିଦେଲେ ହେଲେ ରାଜକୁମାରୀ ତାଙ୍କୁ ଘରେ ରହିବା ପାଇଁ ନିମନ୍ତ୍ରଣ ପଠାଇଛନ୍ତି। ସରକାର ସିନା ରାହୁଲ ଗାନ୍ଧୀଙ୍କ ଠାରୁ ଘର ଛଡ଼ାଇ ଆଣିଲେ ହେଲେ ରାଜକୁମାରୀ ରାହୁଲ ଗାନ୍ଧୀଙ୍କୁ ଚାରି ମହଲା କୋଠାର ମାଲିକ କରିଦେଇଛନ୍ତି। ଆଇନ ସିନା ରାହୁଲ ଗାନ୍ଧୀଙ୍କୁ ବେସାହାରା କରିଦେଲା, କିନ୍ତୁ ଜଣେ ସୁନ୍ଦରୀ ମହିଳା ରାହୁଲ ଗାନ୍ଧୀଙ୍କ ସାହାରା ସାଜିଛନ୍ତି। ରାହୁଲଙ୍କ ମରିଯାଇଥିବା ମନରେ ପୁଣି ଥରେ ଆଶା ବାନ୍ଧି ଦେଇଛନ୍ତି। ଥୁଣ୍ଟା ଗଛଟିଏ ପରି ଶୁଖିଯାଇଥିବା ରାହୁଲ ଗାନ୍ଧୀଙ୍କୁ ପାଣି ଦେଇ ଫୁଲ ଆଉ ପତ୍ରରେ ଭରି ଦେଇଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କୁ ଯୌତୁକ ମିଳିଗଲା କି, ଶ୍ୱଶୁର ଘର ଲୋକ ଉପହାର ପଠାଇଦେଲେ କି, ଅଧା ବୟସ ଗଡ଼ିଯିବା ପରେ ବାହା ହେବାକୁ ମନ ବଳେଇଲେ କି ରାହୁଲ ଗାନ୍ଧୀ, କି ରାହୁଲ ଗାନ୍ଧୀଙ୍କ ରୂପ ଆଉ ଗୁଣ ଦେଖି ତାକୁ ପସନ୍ଦ କରିଗଲେ ଏହି ସୁନ୍ଦରୀ ମହିଳା? ଖାଲି ତ ପସନ୍ଦ କରିନାହାନ୍ତି, ବାହା ହେବା ପାଇଁ ବି ଚାହୁଁଛନ୍ତି। ଆଉ ଶ୍ୱଶୁର ଘର ଲୋକେ ରାହୁଲ ଗାନ୍ଧୀଙ୍କ ପାଇଁ ଉପହାର ବି ପଠାଇଛନ୍ତି, ତା ପୁଣି ଏମିତି ସେମିତି ଉପହାର ନୁହେଁ, କଂଗ୍ରେସର ରାଜକୁମାରଙ୍କ ପାଇଁ ସ୍ୱପ୍ନର ରାଜବାସ ତୋଳି ଦେଇଛନ୍ତି ରାଜକୁମାରୀ। ଚାରି ମହଲାର ରାଜବାସ ତୋଳି ରାହୁଲ ଗାନ୍ଧୀଙ୍କୁ ଗିଫ୍ଟ କରିଛନ୍ତି ଏହି ରାଜକୁମାରୀ ଜଣକ। ସହଜେ ରାହୁଲ ଗାନ୍ଧୀ ମଧ୍ୟ ଅବିବାହିତ ରହି ବ୍ୟାଚଲର ଲାଇଫ୍ ଜିଉଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କ ସହିତ ହାତକୁ ଦିହାତ ହେବା ପାଇଁ ଚାହୁଁଛନ୍ତି କି ମହିଳା? ରାହୁଲ ଗାନ୍ଧୀଙ୍କ ପାଇଁ ଚାରି ମହଲାର କୋଠା ଗିଫ୍ଟ କରିବା ପରେ ସୋସିଆଲ ମିଡିଆରେ ଏବେ ଏମିତି କଥାକୁ ନେଇ ଚର୍ଚ୍ଚା ଚାଲିଛି। ଦୁଇ ଦିନ ଧରି ଲୋକ ଏମିତି କଥା ଆଲୋଚନା ମଧ୍ୟ କରୁଛନ୍ତି। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରୁ ଜଣେ ମହିଳା ଉପହାର ଦେଇଛନ୍ତି ଘର। ଘର ନଥିବା ଜାଣିବା ପରେ ରାହୁଲ ଗାନ୍ଧୀଙ୍କ ନାମରେ ଲେଖିଦେଇଛନ୍ତି ନିଜର ଚାରି ମହଲା କୋଠା। ଦିଲ୍ଲୀରେ ରହୁଥିବା ବାଲିର ରାଜକୁମାରୀ ଗୁପ୍ତା ନିଜର ଚାରି ମହଲା କୋଠାକୁ ରାହୁଲ ଗାନ୍ଧୀଙ୍କ ନାମରେ ଲେଖିଦେଇଛନ୍ତି। ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କୁ ଦିଲ୍ଲୀ ତୋଗଲକ ଲେନ୍ରେ ମିଳିଥିବା ସରକାରୀ ଭବନ ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। April 22 ସୁଦ୍ଧା ସରକାରୀ ଘର ଛାଡ଼ିବା ପାଇଁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରାହୁଲ ଗାନ୍ଧୀ କେଉଁଠି ରହିବେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଦଳର ଅନେକ ନେତା ଏବଂ ମନ୍ତ୍ରୀ ରାହୁଲଙ୍କୁ ଘର ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ। ହେଲେ ରାଜକୁମାରୀ ଗୁପ୍ତା ସିଧାସଳଖ ରାହୁଲ ଗାନ୍ଧୀଙ୍କ ନାମରେ ଏକ ଚାରି ମହଲା କୋଠା ଲେଖିଦେଇଛନ୍ତି, ଆଉ ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେ ମହିଳା ଜଣକ କାହିଁକି ରାହୁଲ ଗାନ୍ଧୀଙ୍କୁ ଏତେ ବଡ଼ ଦାମୀ ଉପହାର ଦେଲେ ସେ କଥା ଜଣାପଡ଼ିନି। ତେବେ ରାହୁଲ ଗାନ୍ଧୀ ସେ ଘରେ ରହୁଛନ୍ତି କି ଘରକୁ ଫେରାଇ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC